ସମ୍ପ୍ରତି ନୟାଗଡ଼ ଜିଲ୍ଲା ରଣପୁରକୁ ସରକାର ଆନୁଷ୍ଠାନିକ ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଘୋଷଣା କରିବାକୁ ଦାବି ଜୋର ଧରିଛି। ଐତିହାସିକ ପୃଷ୍ଠଭୂମି ଦୃଷ୍ଟିରୁ ପୁରୀ ଶ୍ରୀମନ୍ଦିର ପରେ ବିଶ୍ୱର ଏକମାତ୍ର ରଣପୁର ଜଗନ୍ନାଥ ମନ୍ଦିରର ଗୁରୁତ୍ୱ ରହିଛି। କିମ୍ବଦନ୍ତୀ, କପିଳ ସଂହିତା ଆଦି ଅନେକ ଉତ୍ସ ଏହାର ଗୁରୁତ୍ୱକୁ ବଳିଷ୍ଠ କରିଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବାରିପଦାର କିଛି ଗୋଷ୍ଠୀ ନିଜକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବା ଐତିହାସିକ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଇତିହାସକୁ ଜାଣିଶୁଣି ବିକୃତ କରିବାକୁ ପ୍ରୟାସ କରାଯାଉଥିବା ମତ ପ୍ରକାଶ ପାଇଛି। କିଛି ଲୋକ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାରୁ ରଣପୁର ଜଗନ୍ନାଥ ସେନା ସମେତ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ପ୍ରାଚୀନ ରଣାସୁରପୁର, ଯାହାକି ଆଧୁନିକ ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ସେ ପ୍ରତିଦିନ ସ୍ନାନ ସାରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅଶ୍ୱ ଆରୋହଣ କରି ଶ୍ରୀକ୍ଷେତ୍ର ଯାଇଥାନ୍ତି। ଏକଦା ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଉଦ୍ଧବ ଶ୍ରୀକ୍ଷେତ୍ର ଯାଇ ନ ପାରିବାରୁ ବ୍ରତ ଭଙ୍ଗ ହୋଇଥିଲା। ପରଦିନ ପୁରୀ କଳ୍ପବଟ ମୂଳେ 7 ଦିନ ଧରି ସେ ଅଧିଆ ପଡ଼ିଲେ। ଫଳରେ ତତ୍କାଳୀନ ପୁରୀ ଗଜପତି ପ୍ରତାପରୁଦ୍ର ଦେବ ଏବଂ ଉଦ୍ଧବଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ପ୍ରଭୁଙ୍କ 16 କଳାରୁ ଏକ କଳା ରଣପୁର ଯିବ। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଉଦ୍ଧବ ନରେନ୍ଦ୍ର 1363 ସାଲରେ ରଣପୁରରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବ ରଣପୁର ରାଜା ଉଦ୍ଧବ ନରେନ୍ଦ୍ରଙ୍କ ଶିରରେ ଶାଢ଼ୀ ବାନ୍ଧି ନରେନ୍ଦ୍ର ଉପାଧିରେ ବିଭୂଷିତ କରିଥିଲେ ଏବଂ ପୁରୀର ନରେନ୍ଦ୍ର ପୁଷ୍କରିଣୀ ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ହିଁ ଖୋଳାଇଥିଲେ। ସେହିପରି ପୌରାଣିକ କପିଳ ସଂହିତା, ସ୍କନ୍ଦ ପୁରାଣ ଏବଂ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଅନୁସାରେ ରଣପୁର ହିଁ ଦ୍ୱିତୀୟ ଶ୍ରୀକ୍ଷେତ୍ର। କପିଳ ସଂହିତାରେ ଏନେଇ ବିଶେଷ ଭାବେ ବର୍ଣ୍ଣନା ରହିଛି। ମହାପ୍ରଭୁ କଣ୍ଟିଲ ନୀଳମାଧବ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିବା ପରେ ବିଶ୍ୱାବସୁ ଏବଂ ତାଙ୍କ ବଂଶଧରମାନେ ଶ୍ରୀକ୍ଷେତ୍ରରେ ସେବା ପୂଜାର ଅଧିକାର ପାଇଥିଲେ ଏବଂ ବିଶ୍ୱାବସୁଙ୍କ ଭାଇ ବିଶ୍ୱବାସବ ଚକାଶିଳା ପୂଜା କରି ରଣପୁର ଗଡ଼ରେ ଶାସନ କଲେ। ଶ୍ରୀକ୍ଷେତ୍ର ଭଳି ରଣପୁରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରତ୍ୟହ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ବଡ଼ସିଂହାର, ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମାନ ଭାବେ ନୀତିକାନ୍ତି ହୁଏ। ରଣପୁରରେ ମଧ୍ୟ ଛତିଶା ନିଯୋଗ ସେବା ସହ ପୁରୀ ଭଳି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ଭଳି ଏଠାରେ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ସ୍ନାନ ଯାତ୍ରା ସହ 12 ମାସରେ 13 ଯାତ୍ରା ହୋଇଥାଏ। ଶ୍ରୀକ୍ଷେତ୍ର ଭଳି ଏଠାରେ ରଥଯାତ୍ରା ପାଇଁ ବାଙ୍କି ଚର୍ଚ୍ଚିକାଙ୍କ ଠାରୁ ଆଜ୍ଞାମାଳ ଆସି ରଥ ଅନୁକୂଳ ହୁଏ, ଯାହାକି ଅନ୍ୟ କେଉଁଠାରେ ହୋଇନଥାଏ। ପୁରୀ ଗଠନ ଶୈଳୀରେ ରଣପୁରରେ ବଡ଼ଦାଣ୍ଡ, ଶାମୁକା ସାହି, ବାଲି ସାହି, ଗୁଣ୍ଡିଚା ମନ୍ଦିର ରହିଛି। ରଣପୁରରେ ପୁରୀ ପରି ସମୁଦ୍ର ନଥିବାରୁ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ସାଗର ପୋଖରୀ ମଧ୍ୟ ରହିଛି, ଯାହା ସମୁଦ୍ର ସହ ସାମଞ୍ଜସ୍ୟ। ବିଶ୍ୱବାସବ ଏବଂ ବିଶ୍ୱାବସୁଙ୍କ ସହିତ ସମ୍ପର୍କିତ ଯେଉଁ ଚକାଶିଳା ଉପରେ ମହାପ୍ରଭୁ ନୀଳମାଧବ ବିରାଜମାନ କରିଥିଲେ କଣ୍ଟିଲରେ, ଶ୍ରୀ ଦାରୁବ୍ରହ୍ମ ପୁରୀକୁ ଚାଲିଯିବା ପରେ ଚକାଶିଳାକୁ ନେଇ ବିଶ୍ୱାବସୁଙ୍କର ଭାଇ ବିଶ୍ୱବାସବ ମଣିନାଗ ମସ୍ତକ ଉପରେ ତାକୁ ସ୍ଥାପନ କରି ପୂଜାର୍ଚ୍ଚନା କରିବାକୁ ଲାଗିଲେ। ସେ ହିଁ ରଣପୁରର ପ୍ରଥମ ରାଜବଂଶର ପ୍ରଥମ ଦାୟାଦ। ତୃତୀୟ କଥା, ଯେଉଁ ନୃସିଂହ ଉପାସନା ରହିଛି, ଯେଉଁ ଆଦ୍ୟ ନୃସିଂହଙ୍କର କଥା, ଯାହା ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ରଣପୁରକୁ ଉପସ୍ଥାପିତ କରିବାରେ ଅନ୍ୟତମ ଯୁକ୍ତି। ଏଠାରେ ମଧ୍ୟ ନୃସିଂହ ମଠ ରହିଛନ୍ତି, ଯେଉଁ ନୃସିଂହଙ୍କର ଉପାସନା କରାଯାଉଛନ୍ତି। ସେ ଦୃଷ୍ଟିରୁ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଲୋକମୁଖରେ ଯେଉଁ କୁହାଯାଉଛି, ତାହା କେବେ ହେଲେ ଅଯଥାର୍ଥ ନୁହେଁ। ଦେଖନ୍ତୁ, ଯଦି ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା ଉଠାଯାଏ, ପୁରୀ ପରେ ରଣପୁର ହେଉଛି ଦ୍ୱିତୀୟ ସର୍ବପୁରାତନ ଜଗନ୍ନାଥ ମନ୍ଦିର। ପୁରୀର ନୀତିକାନ୍ତି ସହିତ ରଣପୁରର ସମସ୍ତ ନୀତିକାନ୍ତିର ସାମ ଭୌଗୋଳିକ, ପୌରାଣିକ, କିମ୍ବଦନ୍ତୀ ଏବଂ ଇତିହାସରେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବିଦାର ବୋଲି ସ୍ପଷ୍ଟ ହୋଇଛି। ତେଣୁ ରଣପୁରର ସେବାୟତ, ଜଗନ୍ନାଥ ସେନା ଏବଂ ଗବେଷକମାନେ ଗତବର୍ଷ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ଘୋଷଣା ପାଇଁ ଦାବି କରିଥିଲେ। ସର୍ବମାନ୍ୟ ମାଦଳାପାଞ୍ଜି ଆଦିକୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଏଦିଗରେ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ରଣପୁର ବ୍ୟତୀତ ଅନ୍ୟ କାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଗଲେ ଦୃଢ଼ ଜବାବ ଦିଆଯିବ ବୋଲି ରଣପୁରର ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ସେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଲାଇଭ୍।